ଏବେ ଆମର ରସୁଣ ଛଡ଼ା ହେଇସାରିଲାଣି। ଦେଖ ଆମର କେମିତି ଏଠି ଆଶା ମ୍ୟାଡ଼ାମ କିନ୍ତୁ ଆମର ଫୁଙ୍କୁଛି ଜିନିଷ। अच्छी बात बोली। ଅପା ଦେଖୁନ तो ऐसे थोड़ा मार दीजिए हाथ आप, थोड़ा सा मार दीजिए, मार दीजिए। ଆମ ଦେଖ ଆମ ଭିଣେଇ ଭାଇ ହେଲା ପାଟିରେ ଗୋଟେ 5 ଟଙ୍କିଆ ଗୁଟୁକା ପକେଇ ଦେଇକି ଚାଲିଛି ତାଙ୍କର। ଏଇଟା ହଉଛି ତମ ଅପା। କେମିତି ଦେଖୁଛ କି ଦାନ୍ତ 32ଟା ଦାନ୍ତ ପୁରା ଦେଖାଇଗଲା। ନାଇଁ ଆମେ ଖାଇବୁନି। ଯିବା ଆମ ବାରିଟା ଟିକେ ଦେଖେଇବା। ପିଆଜ ଅଦା ମୁଁ କାଟିଲି, ଏମାନେ ରସୁଣ ଛଡ଼ା ଛଡ଼ି କରୁଛନ୍ତି। କାଇଁ ଆମେ ଟିକେ ଯିବା ଆମ ବାରିଟା ଟିକେ ଦେଖିବା। ଦେଖ ଆମ ଝିଅ ପୁରା ଚାବି ତାହେଲେ ଫିଟିଂ तो କରୁଛି। ऐसे थोड़ा मार दीजिए हाथ आप, ଏଇଟା ହଉଛି ଆମ थोड़ा सा ବାରି। मार दीजिए, मार ଦେଖିବେ दीजिए, एक बार मार दीजिए। ଆମ ଗାଁରେ ଶାଗ ଗଛ ସବୁ ଲାଗିଛି। କଦଳୀ ଗଛ ପୁରା ଭୋଜି ହବ। ନା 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 ଅଧା ହବନି। ପିଆଜ କଟା ଚାଲିଛି ଏବେ। ଭଲ ନା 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 ତମେ କରିବ ଆମେ ହେଲ୍ପ କରିବୁ। ପିକନିକ ଆମେ କୁଆଡେ ବୁଲିବାକୁ ଯାଉଛେ? ଭୋଜି ହଉଛି ବା। ପିଆଜ ଛଟା ସରିଗଲା। ଭାଇ ସବୁଦିନ ତ ଗ୍ୟାସରେ ରୋଷେଇ କରିକି ଆମେ ଖାଉ ଘରେ ଭୁବନେଶ୍ୱରରେ। ଏବେ ତ ଆମେ ଗାଁକୁ ଆସିଛୁ, ଚୁଲି ରୋଷେଇ ହବ। ଆଉ ଚୁଲିରେ ଗୋଟେ କାଠରେ ତ ଚୁଲିରେ ରୋଷେଇ ହବ, ତାର ଖାଇବା ଗୋଟେ ଟେଷ୍ଟ ଗୋଟେ ଅଲଗା। ଆଉ ଆଜି କରିବୁ। କ'ଣ କହୁଛ ଭାଇ, ହବ ତ ଚୁଲି ରୋଷେଇ? ଆଚ୍ଛା ଆଉ ରେଡ଼ି। ଆଉ ଆମ ଚୁଲି ଦେଖେଇଦେବା ଆପଣଙ୍କୁ, ଦେଖାଉଛି। ଏଇଠି ଆସୁଛି ଆମ ଚୁଲି। ଚୁଲି ରୋଷେଇ କରାହବ ଗାଁ ପଟେ। ଆରେ ସଦାଳେ କ'ଣ ପରେ ଏକାଥରେ କାମ ସାରିବା ଦେଇହେବନି। ପାଣି ଆଣିବାକୁ ଦିଅ। ଆମ ଚୁଲି ଜଳିବା ଆରମ୍ଭ ହେଲା। এটা হচ্ছে ଆମ ବାରି କୂଅ। ବାରି କୂଅରୁ ପାଣି କଢ଼ା ହେଉଛି। ଏଠି ଦିଟା ପାଣିରେ ହେଇଯିବ। ଆମର ମହାଶୟ ବାବୁ ମଟନ ଗୋଳଉଛନ୍ତି। ମଟନ ନା ଚିକେନ? ମଟନ। ହଳଦୀ ପକେଇବ। ହଳଦୀ ଗୁଣ୍ଡ ଚିକେନ ମସଲା ପଇଲା ଦେଖେଇବ ନା ଆଉ ଜରିଟା। ଆଉ ଚିକେନ ମସଲା
ଏଇଟା ହଉଛି ସବୁବେଳେ ପକେଇଲୁ ସେଇଟା କଣଟା ଚର୍ବି ମଟନ ଚର୍ବି ଗରମ ମସଲା ଏ ଭାଇଙ୍କୁ ଶୀତ ଲାଗୁଥିଲା ଟିକେ ଗରମ ମସଲା ଲଗେଇଦେଲେ ହବନି ବଡି ପୁରା ଗରମ ହେଇକି ରହିବ ଗରମ ମସଲା ପଇଲା ହଳଦୀ ପଇଲା ତାହେଲେ ଏବେ ମଟନ ରେଡି ପାଗ ରେଡି ତ ମଟନ ପାଗ ରେଡି ଆପଣମାନେ ଦେଖିପାରୁଥିବେ ଆମେ ମଟନ ପୁରା ରେଡି କରିଦେଇଛୁ ମସଲା ସବୁ ପ୍ରକାର ମସଲା ମିଶେଇକି ତାକୁ ମଟନ ରେଡି ଆଉ ଖାଲି ଯାହା ତରକାରୀ ହବ ଗୋଟେ ଚର୍ବିଟାକୁ ବନା ହେଉଛି ହଳଦୀ ମସଲା ସବୁ ଦିଆହେଇକି ଚିକେନ ପ୍ରୋସେସ ଚାଲୁଛି ଚିକେନ ପାଉଡର ଲଙ୍କା ପାଉଡର ପକେଇ ଦେଇଥିଲେ ଗରମ ମସଲା ପାଉଡର ବହୁତ ଚିକେନ ସବୁ ପ୍ରକାର ମସଲା ପକେଇ ଦେଇଛ ନା ଗରମ ପାଉଡର ମସଲା ପାଉଡର ଧନିଆ ପାଉଡର ନା ପାଉ ମଟନ ତା ନଉନୁ ହାତ ପାତ ଆଚ୍ଛା ଭାଇ ଆମର ମଟନ କଷୁଛନ୍ତି ପୁରା ଲାଗି ପଡ଼ିଛନ୍ତି ମଟନ କଷାରେ କାହିଁକିନା ଭାଇଙ୍କର ଫେଭରାଇଟ୍ ମଟନ ନା ନା ଭାଇ ଭାଇ ଅନେଇଲ ଟିକେ ଧୁଆ ଧୁଇରେ ପୁରା ଆଖୁ ଖାଇବନି କି ନା ନା ତମ ହଇରାଣ କରିବି କାହାକୁ ବି ହଇରାଣ କରିବି ବିଲେଇ କୁକୁର ସକାଳେ ପାରା ଆସିଥିଲେ ପାରା କାଉ ସବୁ ଆସିଥିଲେ ହେଲା ଖାଇକି ଗଲେ ପିଠା ଆମର ମାନବସା ପିଠା ଖାଇକି ଗଲେ ଏ କୁକୁର ଆମର ଖାଇଥିଲା এটা আমার বিলেই ম্যাও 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 ହାଣ୍ଡି ଭିତରେ ପଡ଼ିବ ସବୁ କାଠ ଦଉନ ଝିଅ କାଠ ଦେ ଭାଇ ଟିକେ ଖାଲି ନାଁକୁ ହାତ ମାରିଦ ଖାଇବାଟା କେମିତି ଲାଗିଲା ଭାଇ ଆଉ ମୁଁ ରୋଷେଇ କରୁଛୁ ମଟନ ଆଉ ଚିକେନ ତରକାରୀ ଆପଣ ମାନଙ୍କୁ କେମିତି ଲାଗୁଛି ଭଲ ଲାଗୁଛି ତ ମୁଁ କରିଛି ଚିକେନ ଭାଇ କରିଛନ୍ତି ମଟନ ଆଚ୍ଛା ମଟନ ଆଉ ଚିକେନ ଭିତରୁ ତମକୁ କୋଉଟା ଭଲ ଲାଗିଲା ଭଲ ଲାଗୁଛି ତ ଆଚ୍ଛା ହଉ ବହୁତ ତତେ ମଟନ ଭଲ ଲାଗିଲା ନା ଚିକେନ ଭଲ ଲାଗିଲା ଚିକେନ ମୁଁ କରିଛି ଆଉ ମଟନ ଭାଇ କରିଛନ୍ତି ଦୁଇଟା ଜାଗାରୁ କୋଉଟା ଭଲ ଲାଗିଲା ଆଚ୍ଛା ମଟନ ଟିକେ ଅଛି ଆଉ ଆଶା ତମକୁ କୋଉଟା ଭଲ ଲାଗିଲା ଆଉ ଏତେ ସ୍ପିଡ କାହିଁ ଖାଉଛୁ ଆସ୍ତେ ଆସ୍ତେ ଖାଇଲେ ହବନି ଏତେ ସ୍ପିଡ କାହିଁ ଖାଉଛୁ ଆପଣଙ୍କର ସ୍ୱାମୀର ରୋଷେଇଟା ଭଲ ଲାଗିଲା ନା ଆପଣଙ୍କର ଭାଇର ଚିକେନଟା ଭଲ ଲାଗିଲା କହିଲେ ରୋଷେଇ କରିଥିଲି ଚିକେନ ଆମର ଚିକେନଟା ଭଲ ଲାଗିଲା ତ ଆଚ୍ଛା ଆଉ ଏତେ ଜୋରେ କାହିଁ ପାଟିରେ ଏତେ ବଡ଼ ଆଁ କରିକି ଖାଉଛ ଟିକେ ସ୍ଲୋ କରିକି ଖାଇଲେ ହବନି ମାନେ କ'ଣ ଦୁଇଟା ହାଣ୍ଡି ଖାଇକି ସରେଇ ଦେଇଛୁ ନା କ'ଣ କୋଉଟାରେ କ'ଣ ଅଛି ସେ ହାଣ୍ଡି ଭିତରେ ମାଛ କିଏ ଖାଇବ ତିନି ଜଣ ପୁରା ରାକ୍ଷସ ଖାଇ ପକଉଛି ଦେଖୁନ ଆମ ମାନଙ୍କୁ ଆମର ମଟନ ଚର୍ବି ଏଇଠି ଆଶା ଦେଖ ଖାଉଛି ବହୁତ ମଟନ ଚର୍ବି ଖାଇବୁ
ଏଇଟା ମଟନ୍ କଷା ଆମର ମାନେ ଚ୍ୟାନେଲ ପୁରା ପେଟ ପୁରା ଖାଇବା ଖାଅ। ହଲିମ ଭଲରେ ରୋଷେଇ ହେଇଛି, ଆମେ 2 ଜଣ କରୁଛୁ। ମାନେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ମାଣବସା ସରିଲା, କାଲି ଲାଷ୍ଟ ଗୁରୁବାର କରିଥିଲୁ, ଲାଷ୍ଟ ଗୁରୁବାର ସରିଲା। ଆଉ ଏବେ ତ ଭୁବନେଶ୍ୱର ଚାଲିଯିବୁ। ଗାଁକୁ ଆସିଥିଲୁ ମାଣ ବସେଇବା ପାଇଁ, ଘର ଲୋକ ଆସିଥିଲେ। ଆଉ ଆମର ଘର ପଛପଟେ ଅଗଣାଟା, ସେଇଠି ତ ଭୋଜି ଭାତ ହେଲା ମୋ ଫ୍ୟାମିଲି। ଆଉ ଭୋଜି ଭାତ ଏବେ ତ ସରିଲା, ଏବେ ଖାଉଛନ୍ତି, ଖାଇସାରିଲା ପରେ ବାହାରିବୁ, ଘରକୁ ଯିବୁ ଭୁବନେଶ୍ୱର। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି ଭାଇମାନେ। ଜୟ ଜଗନ୍ନାଥ।